କୁକୁର ପାଳିବା ଏବେ ପାଲଟିଛି ସଉକ। ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ରହିଛି ଅଧିକ ଉତ୍ସାହ। କିଏ ନିଜର ଆଭିଜାତ୍ୟ ପ୍ରଦର୍ଶନ ପାଇଁ ଏହାକୁ ରଖୁଛି ତ କିଏ ରଖୁଛି ନିଜର ମନୋରଞ୍ଜନ ପାଇଁ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ 19 ନମ୍ବର ୱାର୍ଡ ବେଲତରାଳ ଶିକ୍ଷିତ ଯୁବକ ରାଜକିଶୋରଙ୍କ ପାଇଁ କୁକୁର ପାଲଟିଛି ରୋଜଗାରର ପ୍ରମୁଖ ମାଧ୍ୟମ। ରାଜକିଶୋରଙ୍କ ଘରେ ଏବେ ବିଭିନ୍ନ ପ୍ରଜାତିର ନାମୀ ଦାମୀ କୁକୁର ଅଛନ୍ତି। କି ନିଜର ବିଶ୍ୱସନୀୟତା ପାଇଁ ବିଶ୍ୱରେ ନାଁ କମାଇଛି ତ ଆଉ କିଏ ଅଧିକ ସଜାଗ ଓ ହିଂସ୍ରତା ପାଇଁ ପରିଚୟ ସୃଷ୍ଟି କରିଛି। ରାଜକିଶୋର କହନ୍ତି 2013 ମସିହାରେ ସେ ନିଜର ସଉକ ପାଇଁ ଆଣିଥିଲେ ଗୋଟିଏ କୁକୁର। ବ୍ରିଡ୍ କରି ବିକିଲେ ଲାଭ ହେବ ଶୁଣି ଆରମ୍ଭ କଲେ ଏଭଳି ପ୍ରୟାସ। ବ୍ରିଡିଂ କରି ସେ ପ୍ରଥମ 6 ମାସ ମଧ୍ୟରେ ସବୁ ଖର୍ଚ୍ଚ ଯାଇ 30,000 ରୋଜଗାର କରିଥିଲେ। ଏବେ ବାର୍ଷିକ 2,500,000 ଟଙ୍କାରୁ 3,00,000 ଟଙ୍କା କୁକୁର ଛୁଆ ବିକ୍ରି କରି ପାଉଥିବା ସେ କହିଛନ୍ତି। ରାଜକିଶୋରଙ୍କ ଭାଉଜ ସାଇ ସ୍ମିତା କହନ୍ତି, ଦିଅରଙ୍କ ଏଭଳି ବ୍ୟବସାୟ ମୋତେ ଖୁସି ଦେବା ସହିତ ଘରକୁ ଆୟ ଦେଇଥାଏ। ଦିଅର ବଡ଼ କୁକୁରମାନଙ୍କର କଥା ବୁଝୁଥିବା ବେଳେ ମୁଁ ନେଇଥାଏ ଛୋଟ କୁକୁରଙ୍କ ଦାୟିତ୍ୱ। ସେ ବାବଦରେ ମୋର ଅଭିଜ୍ଞତା ନଥିଲା। ମୁଁ କୁକୁର ରଖିଲା ଫଳରେ ମୋତେ ଅନ୍ୟମାନେ କହିଲେ କୁକୁରଟା ଖାଲି ରଖିଛୁ କାହିଁକି, ତାକୁ ବ୍ରିଡ଼ିଂ କରା। ବ୍ରିଡ଼ିଂ କଲା ଫଳରେ ଗୋଟିଏ ଥର କରେ ମୁଁ 50,000-60,000 ଟଙ୍କା ରୋଜଗାର କଲି। 2013 ମସିହାରୁ 2022 ମସିହା ଭିତରେ ମୋ ପାଖରେ 10 କୁକୁର ଅଛନ୍ତି। ତା ଦେହରେ 6 ବ୍ରିଡ଼ ଅଛନ୍ତି। ରଟ୍ୱିଲର ଅଛି, ଲାବ୍ରାଡଗ୍ ଅଛି, ଜର୍ମାନ୍ ସପର୍ ଅଛି, ସିଜୁ ଅଛି, ଡୋବରମ୍ୟାନ୍ ଅଛି, ଇଣ୍ଡିଆନ୍ ସ୍ପିଚ୍ ଅଛି। ଯେକୌଣସି ମାଧ୍ୟମ ଉଣ୍ଡାଳିକି ଧରିକି ପରିଶ୍ରମ କରିକି ଆଗେଇଲେ ନିହାତି ଭାବରେ ପରିଶ୍ରମର ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ। ମୁଁ ଆସିବା ଦିନଠାରୁ ତ ଦେଖୁଛି କି ସେ କୁକୁର ଲାଇନ୍ରେ ହିଁ ଅଛନ୍ତି, ଆଉ ସେଇଟା ହେଉଛି ଆମର ପେସା ବୋଲିକି ଆମେ ଧରି ନେଇଛୁ। ହଁ, ମୁଁ ହେଲ୍ପ କରେ। ଏକା ତ ଘାବରି ଯାଆନ୍ତି, ଏତେଟା କୁକୁର ହେଲେଣି ତ ସେଇଥିଲାଗି ମୁଁ ସାହାଯ୍ୟ କେତେବେଳେ କେମିତି କରିଦିଏ। ଆଉ ଛୁଆ ଯେତେବେଳେ ହୁଏ ତ ମୁଁ ଛୁଆଙ୍କ ଦାୟିତ୍ୱ ନେଇଯାଏ, ସିଏ ବଡ଼ ଲୋକ ବଡ଼ କୁକୁରଙ୍କର ଦାୟିତ୍ୱ ନିଅନ୍ତି। ରାଜକିଶୋରଙ୍କ ଘର ପାଲଟିଛି ଜାତି ଜାତିକା କୁକୁରଙ୍କ ଠିକଣା। ବଜାରରେ ଚାହିଦା ଥିବା ପ୍ରଜାତି ଆଣି ସେଠାରେ ବଂଶ ବିସ୍ତାରରେ ସହାୟକ କରନ୍ତି। କଳା ଧଳା ଓ ମାଟିଆ ରଙ୍ଗର କୌତୁକିଆ କୁକୁର ଛୁଆ ସହିତ ଭୟଙ୍କର ଚେହେରାର ରଟ୍ୱେଲର, ଜର୍ମାନ୍ ସେଫର୍ଟ, ଡବରମ୍ୟାନ୍ ଓ ଲାବାର୍ଡ ପ୍ରଜାତିର କୁକୁର ରାଜକିଶୋରଙ୍କ ଆୟରେ ଦେଉଛନ୍ତି ଯୋଗଦାନ। ଛୋଟ ଛୋଟ ଛୁଆ କୁକୁରଙ୍କୁ ସ୍ୱତନ୍ତ୍ର ପଞ୍ଜୁରୀରେ ରଖାଯାଇଥିବା ବେଳେ ବଡ଼ ବଡ଼ କୁକୁରଙ୍କୁ ଚେନ୍ରେ ବାନ୍ଧି ରଖାଯାଇଛି। ସେମାନଙ୍କ ଭୁକିବା ଶବ୍ଦ ଶତ୍ରୁକୁ ସତର୍କ କରିଦେଉଥିବା ବେଳେ ଘର ଲୋକଙ୍କ ଦେହସୁଆ ହୋଇଯାଇଛି। ରାଜକିଶୋରଙ୍କ ଜଣେ ପଡ଼ୋଶୀ ଜ୍ୟୋତ୍ସ୍ନା ରାଉତ ଓ ସାମାଜିକ କର୍ମୀ ସଞ୍ଜୟ ପଣ୍ଡା କହିଛନ୍ତି, ରାଜକିଶୋର ଏଭଳି ବ୍ୟବସାୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟ ଜୀବିକା ଭଳି ଏହା ଯେ ଲାଭଜନକ ବ୍ୟବସାୟ ସେ ପ୍ରମାଣିତ କରିଛନ୍ତି। ବ୍ୟବସାୟକୁ ବଡ଼ କରିବା ପାଇଁ ସରକାରୀ ଋଣ ସହାୟତା କଲେ ଏଥିରେ ଆଉ କିଛି ସ୍ଥାନୀୟ ଯୁବକ ନିୟୋଜିତ ହୋଇପାରନ୍ତେ। ପଡ଼ୋଶୀ ହେବେ ଆମର ରାଜକିଶୋର ମହାପାତ୍ର, ସେ କୁକୁଡ଼ା ବ୍ୟବସାୟ କରିକି ବହୁତ ଭଲ ଅର୍ଥ ଏବେ ରୋଜଗାର କରୁଛନ୍ତି। ଏବେ ଶିକ୍ଷିତ ଲୋକ ବି ବହୁତ ବେକାରୀ ଅଛନ୍ତି, ଏଇଟା ବି ଗୋଟେ ଭଲ ପନ୍ଥା। କୁକୁଡ଼ା ବ୍ୟବସାୟ କରିକିନି ବି ଜଣେ ଭଲ ପଇସା ରୋଜଗାର କରିପାରିବ। ଲୋକମାନେ ଚିନ୍ତା କରିନଥିଲେ କୁକୁର ଛୁଆ ବିକ୍ରି ହୋଇପାରିବ, କିନ୍ତୁ ସେଇ କୁକୁର ଛୁଆକୁ ତା ନିଜର କିଛି ଟଙ୍କାରେ ସେ କିଛି 2-3 କୁକୁର ଆଣିକି ସେ ଛୁଆକୁ ବିକି ଯଦି 2-3 ଲାଭ କରିପାରୁଛି, ଯଦି ତାକୁ ଆଉ କିଛି ଆର୍ଥିକ ସାହାଯ୍ୟ ଦିଆଯିବା ତାହେଲେ ସେ ଆହୁରି ଅଧିକା ଲାଭବାନ ହୁଅନ୍ତା। ଆଉ ଅନ୍ୟମାନେ ବି ଶିକ୍ଷିତ ବେକାରୀ ଯୁବକ ଆଣିବେ, ଅନୁପ୍ରେରଣା ହୋଇକି କୁକୁଡ଼ା ଅଣ୍ଡା ବି କେମିତି ହେବ, କିମ୍ବା ଗାଈ ଫାର୍ମ କରି ଗାଈ ବାଛୁରୀ ସହିତ ଗାଈ ବିକିବା, ଏସବୁରେ ଶିକ୍ଷିତ ପିଲାମାନେ ଲାଗିଯାଆନ୍ତେ, ଯଦ୍ୱାରା କି ବେକାରୀ ସଂଖ୍ୟା କମନ୍ତା, କିନ୍ତୁ ଯୋଜନା ଠିକ୍ସେ କାର୍ଯ୍ୟକାରୀ ହେବା ଦରକାର। ବିଶ୍ୱସ୍ତ ପ୍ରାଣୀ ଭାବେ ନିଜକୁ ଚିହ୍ନାଇଥିବା କୁକୁର ଏବେ ବ୍ୟବସାୟର ନୂଆ ଦିଗ ସୃଷ୍ଟି କରିଛି। ରାଜକିଶୋରଙ୍କ ଭଳି ଉଦ୍ୟମୀ ଯୁବକ ଏଥିରୁ ରୋଜଗାରର ବାଟ ପାଉଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ହିମାଦ୍ରୀ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।